କଣ ପାଇଁ ଆଜ୍ଞା? ହୀରାକୁଦରେ ପାଣି କମ ଅଛି ତ ସେଥିପାଇଁ କରେଣ୍ଟ ଆସି ପାରୁନି ଆଉ। ହ୍ୟାଲୋ ହ୍ୟାଲୋ। ଆଜ୍ଞା, ଏଇଟା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଟିକେ ଲାଗିଛି ତ? ଆଜ୍ଞା। ଏବେ ବର୍ତ୍ତମାନ କଣ ଆଜ୍ଞା, ଭାରି ଜୋରେ ଖରା ହଉଛି, ଇଆଡେ ଗରମ ହଉଛି, କଣ ଲାଇନ ଟାକୁ କାଟି ଦଉଛନ୍ତି ବା? ବର୍ଷା ପବନ ଆସୁଛି ତ ସେଥିପାଇଁ ଲାଇନ କଟା ହେଇଯାଇଛି ଆଉ। ବର୍ଷା ପବନ ସେ ଲାଇନ ଟା କାଟିଦେଲେ? ଆଜ୍ଞା। ହଉ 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 ହଉ। ହ୍ୟାଲୋ ହ୍ୟାଲୋ। ଆଜ୍ଞା, ଏଇଟା ଇଲେକ୍ଟ୍ରି ଅଫିସ ଲାଗିଛି? ଆଜ୍ଞା। ଆଜ୍ଞା, ମୁଁ ଏବେ ଘଣ୍ଟେ ତଳେ ଫୋନ କରିଥିଲି, ଆପଣ ଲାଇନ ଟା କାଟିଦେଲେ ଯେ କଣ କହିଲେ ନା କଣ ମେଘ ପବନ ସକାଶେ ଲାଇନ ଟାକୁ କାଟିଦେଲେ। ହଁ ଆଜ୍ଞା ଠିକ ଅଛି। ହଁ। ଆଜ୍ଞା ଏବେ ଲାଇନ ଟା ତ ଦେଲେ, କଣ ଆଜ୍ଞା ଲାଇନ ଟା କଣ ଫ୍ୟାନ ଟା ଏବେ ମଣିଷ ଚାଲିଲା ଭଳିଆ ବୁଲୁଛି, ପବନ ଟିକେ ହଉନି, ବଲ ଟା ଜଳୁଛି ଯେ ଆଜ୍ଞା ବାଟ ଦିଶୁନି, ଭାତ ଦିଶୁନି, ତରକାରୀ ଦିଶୁନି, କଣ ପାଇଁ ଆଜ୍ଞା? ହୀରାକୁଦରେ ପାଣି କମ ଅଛି ତ ସେଥିପାଇଁ କରେଣ୍ଟ ଆସି ପାରୁନି ଆଉ। ଓହୋ, ହୀରାକୁଦରେ ପାଣି କମ ସକାଶେ କରେଣ୍ଟ ଚାର୍ଜ ହେଇପାରୁନି କି ଆଡେ କରେଣ୍ଟ ଆସିପାରୁନି? ହଁ ହଁ। ହଉ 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 ଆଜ୍ଞା ରଖୁଛି। ହଁ ହଁ ଆଜ୍ଞା, ହଁ ରଖନ୍ତୁ ଆଜ୍ଞା, ରଖନ୍ତୁ ରଖନ୍ତୁ। ଇଏ କଣ କହିଲା, ହୀରାକୁଦରେ ପାଣି କମ ଅଛି, କରେଣ୍ଟ ଆସିପାରୁନି। ପଇସା ନେଲା ଆସିକି ମାସକୁ ମାସ ଧାଇଁ ପଳେଇ ଆଉଛନ୍ତି, ଦୁଆରେ ଠିଆ ହେଇ ପଡୁଛନ୍ତି, ମାର୍ଚ୍ଚ ମାସ ହେଲେ ଦୁଆରେ ଭାଡି ମାରିକି ବସୁଛନ୍ତି, ଆଡେ କହୁଛନ୍ତି କରେଣ୍ଟ ପାଣି ନାହିଁ ବୋଲିକିରି ହୀରାକୁଦରେ କରେଣ୍ଟ କମ। ହଁ ହେଇଥିବ କାଳେ, କିଏ ଜାଣିଛି, ସେମାନେ ଯାହା କହିପାଇଲେ ଆଉ। ହଉ।